ମତେ ଆଗେ କହ, ତୁ କିଏ, କାହିଁକି ଆଉ କେତେବେଳୁ ଆଇଲୁ? ବାପା, ଇଏ ହଉଛନ୍ତି। ଓହୋ ବାପା, ଇଏ ହଉଛନ୍ତି, ସିଏ ହଉଛନ୍ତି, ତମେ କହିପାରିବନି। ରୁହ, ଟେନସନ୍ ଅଛି, ତମେ କହିପାରିବ, ମୁଁ ବୁଝେଇ ଦେଉଛି। କ'ଣ ବୁଝେଇ ଦେବୁ ତୁ? କ'ଣଟା ବୁଝେଇବୁ? ଆପଣଙ୍କର ପ୍ରଶ୍ନ କ'ଣ ଥିଲା? ତୁ କିଏ, କାହିଁକି, କେତେବେଳଠୁ ଆସିଲୁଣି? ଆପଣ ଯେବେଠୁ ଗଲେଣି ମୁଁ ସେବେଠୁ ଆସିଲିଣି। ତାମାନେ ମୁଁ ଯେବେଠୁ ଗଲେଣି ମାନେ ମୁଁ ତ 7 ଦିନ ହେଲାଣି ଗଲେଣି। ମୁଁ 7 ଦିନ ହେଲାଣି ଆସିଲିଣି। ତାମାନେ ତୁ ମୋ ଘରେ 7 ଦିନ ହେଲାଣି ଆସି ରହିସାରିଲୁଣି? ଖାଲି 7 ଦିନ ନୁହେଁ, 7 ରାତ୍ରି ମଧ୍ୟ ଯାପନ କରିଅଛି। କ'ଣ କହିବେ? ଏଠାରେ ରାତ୍ରି ଯାପନ କରିଅଛି। 7 ରାତ୍ରି ଯାପନ କରୁଛୁ, 7 ଦିନ ରହିଛୁ? ଆଜ୍ଞା। ହେ ଭଗବାନ, ଆ ଭିତରେ 7 ଦିନ 7 ରାତି ହେଇଗଲା, ହେଲେ ମୁଁ ଜାଣିପାରିଲିନି। ଏଇ ଅନେଇଲ, ମତେ ଯେମିତି ଲାଗୁଛି ତମେ ଏଇ ସାଙ୍ଗେ ସାଙ୍ଗେ ଆସିଛ। ସେ ଲାଗିବ, ସେ ଔଷଧ ସେଇଆ। ମୁଁ 27 ଦିନ ରହିଲେ ବି ତମକୁ ଲାଗିବ 7 ଘଣ୍ଟା ତଳେ ଆସିଛି। ଏଇ, ଏଇ। ସେ ଔଷଧ ସେଇଆ। ହାକ୍, ମୋ ପୁରା ଫଟାଉଛି। କି ଔଷଧ, କେତେ ଡୋଜ ଖୋଇଲୁଣି ବେ? ସକାଳ 2 ଡୋଜ, ରାତିକି 3 ଡୋଜ, ଦିନକୁ 5 ଡୋଜ, ସପ୍ତାହକୁ ସାତ ପଞ୍ଚା 35 ଡୋଜ। କାହିଁ? ତାମାନେ ହିସାବ କରିକି ଡୋଜ ଖାଉଛୁ? ହଁ ବାପା, ଏକଦମ ବଢିଆ ଔଷଧ। କଣ ବାପା, ସେ ଯୋଉ ପୁରୁଣା ରୋଗଟା ମୋର ନଥିଲା, ଏଇ ଯୋଉ ଟୋକା ମାନେ ଦେଲେ ସବୁବେଳେ ସୁର ସୁର ଲାଗୁଥିଲା ବା। ଆଉ ଲାଗୁନି। ବାପା, ମୁଁ ଦେଖ, ମୁଁ ଠିଆ ହଉଛି, ମୋର କିଛି ବି ହବନି, ଦେଖ ଖାଲି। ସତ କହୁଛୁ? ଜମା ଲାଗିବନି। ସତରେ ସେ ରୋଗଟା ଆପଣ ଦେଖନ୍ତୁ ଔଷଧର ପ୍ରଭାବଟା କେମିତି ଟୋଟାଲ ସେଟିଂରେ ଅଛି, ତଥାପି ଲାଗୁନାହିଁ। ନାଇଁ ତ। ଔଷଧ ସେଇଆ। ସତରେ ହଉନାହିଁ ତ। ଔଷଧ ସେଇଆ। ରାଣ୍ଡି ଛୁଆ। ମାରୁଛନ୍ତି? ଏ ଶଳାଟା ଭୁଲା ବାସ୍ତୁରାଟା। ଏଇଟା ଶଳା କି ଡାକ୍ତର ହେଇଯିବେ? ତା ଠାରୁ ଔଷଧ ଖାଉଛୁ? ନାଇଁ, ଏଇଟା କି ଡାକ୍ତର? ଆଜ୍ଞା, ଇଏ ହେଉଛି କେରଳୀ ପଞ୍ଚକର୍ମୀ ଆୟୁର୍ବେଦିକ ଚିକିତ୍ସା ଡାକ୍ତର ଏନ୍ ରମନ, ବଙ୍ଗାଳୀ ସାହି, କଟକ, ପିନ୍ ନମ୍ବର 756047। ଯୋଗାଯୋଗ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ହଁ ବାପା, ଏକଦମ ବଢିଆ ଔଷଧ। ଖାଲି ଏପଟେ ଖାଲି ସେପଟେ ବାହାରୁଛି, ସେପଟେ ଖାଲି ଏପଟେ ବାହାରୁଛି ପରା। ଶଳା କଣ ବେ? ଝାଳ, ଝାଳ। ଝାଳ। ପରୀକ୍ଷା ପ୍ରାର୍ଥନୀୟ। ଆପଣ ଘର ଭିତରକୁ ଯାଇ ଦେଖିପାରନ୍ତି, ଗଦି, ତକିଆ, ବେଡସିଟ୍, ଡୋର ସ୍କ୍ରିନ୍ ସମ୍ପୂର୍ଣ୍ଣ ଉଦା, ଶୁଖିବାର ନାଁ ଧରୁନାହାନ୍ତି। ମହୁ। ବାପା। ସେ ତୁ ଏଇଆ କରିଦେଲୁ? କଣ କଲି ବାପା? ଏଇ ଏଡ଼ିଟୋରି, ମୁଁ ତୋତେ ପାଳି ପାଳିକିରି ଆସି ଏଡୁଟିଆ ଯେମିତି କରିଦେଲି, ଯେମିତି ବଡ଼ ହେଇଗଲୁ ସେମିତି ବୋପା ଅଜାରେ ନାଁ ପକେଇବା ଆରମ୍ଭ କରିଦେଲି। କାନ୍ଦନ୍ତୁନି, କାନ୍ଦନ୍ତୁନି। ଏଇଟା ଶଳା କି ଡାକ୍ତର ହେଇଛି? ତା ଠାରୁ ତୁ ଔଷଧ ଖାଉଛୁ? କହିଲା ରାଘବ ବୋଲନ୍ତି ଧୀରେ ଗୋ, ଶୁଣ ଝିଅ, ବାପା ବାରେ 9 ମାସ ଗଲେ ଔଷଧ ପ୍ରଭାବ ଜାଣିଯିବ ଧୀରେ ଧୀରେ। 9 ମାସ ଗଲେ? ହଁ ବାପା, ଦେଖୁନ ମୋ ପେଟଟା କେମିତି ପୁରିକିରି ଅଛି। ନା ମତେ ଭୋକ ହଉଛି, ନା ମତେ ଶୋଷ ହଉଛି, କିଛି ବି ଇଚ୍ଛା ହଉନି। ଖାଲି ଭୂଇଁରେ ଶୋଇବା ପାଇଁ ଇଚ୍ଛା ହଉଛି, ଆଉ ଖାଲି ଭୂଇଁ ଶୁଙ୍ଘିବା ପାଇଁ ଇଚ୍ଛା ହଉଛି, ଆଉ ବେଳେ ବେଳେ ବାଳ ଖୋଲିକିରି ବୁଲିବା ପାଇଁ ବି ଇଚ୍ଛା ହଉଛି ବାପା। କାମ ସାରି ଦେଇଛୁ ଆଉ କାର୍ଯ୍ୟରେ ନାଗି ପଡିଛୁ ବାପା ଅନୁପସ୍ଥିତିରେ ଆଉ ହଁ। ମାରନ୍ତୁନି, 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 ମାରନ୍ତୁନି। କାହିଁକି ମାରିବିନି? ଆଜ୍ଞା? ମାରିଲା ବେଳକୁ ତତେ କାହିଁ ବାଧୁଛି ବେ? ଆଜ୍ଞା, ତା ଟାଙ୍କି ଉପରେ ପ୍ରେସର ହବ। ସେ କେତେ କୁଇଣ୍ଟାଲ ସମ୍ଭାଳିବ ସେ ଟାଙ୍କି? ମୁଁ ତିଆରି କରିଛି, ମୁଁ ଜାଣିନାହିଁ? ତୁ ଶଳା ପ୍ରେସର ଅପ୍ରେସର କ'ଣ ତୁ ଚିନ୍ତା କରି କଥାବାର୍ତ୍ତା କରୁଛୁ ବେ? ହାଇ, ଆଜି ଶଳାକୁ ମାରି ମାରି ମାରି। ମାରନ୍ତୁନି ଆଜ୍ଞା, ମାରନ୍ତୁନି। ଇଏ ସେ ଗର୍ଭଣୀ ଅଛି। ହେଲେ ମୁଁ ବାପା। ଏ ଯାହା କହୁଛି କ'ଣ ସତ? ହଁ ଭାଇନା। ମୁଁ ତ ଜୀବନରେ କେବେ ବି ସୁଦ୍ଧା ସ୍ୱପ୍ନରେ ଦେଖିନଥିଲି ମୋର ଗୋଟେ ଜୋଇଁ ଆସିବ। ଇଏ ଶଳା କେବେ ଆଜି ମାରିଦେବି ତତେ ଆଜ୍ଞା, ମୂଳରୁ ମାରି। ସଉଦା ଖାଇବି। ଆଇଲାଣି। ଏ ଶଳା ଧନୁଆଟା ବଞ୍ଚେଇ ଦେଲା, ଆଉ ନହେଲେ ମାରି ଦେଇଥାନ୍ତି। ଯା ଯା ମହୁ, ସେ ଧନୁଆ ଆଇଲାଣି, ତାକୁ ଦେ, ସେ ଖାଉ। କଣ, ଇଏ ମହୁ? ହଁ ହଁ, ସେ ମୋ ମହୁ, ତାକୁ ଦେଲେ ମା, ସେ ଖାଉ। ମଉସା। ଓ। ହବ। ବଢିଆ ହବନି? ମାନିବ। ତୁ ଡାଉନ ହେଇଯିବୁ। ଚାଲ, ଘଣ୍ଟେ କଣ ଖାଇବାକୁ ଦବ? ହାଲୋ। କଣ? ସେମିତି ହଉନି, ସେମିତି ହଉନି, ସେମିତି ହଉନି। କଣ କଣ ହେଲା କଣ? ବାପା, ଦୁଇ ଆହା। ଲାଗୁଛି ମାନେ। ହେ ଶଳା, ଇଏ ହଣ୍ଡ୍ରି ପହୁ ଦେଖିଲେ କଣ ଦୁଇ ନାଗିଲାନି? ଆଜ୍ଞା, ଏବେ ଆଜ୍ଞା। ଶଳା କି ଔଷଧ ଖୋଇଲୁ କିରେ ତାକୁ? ଆଜ୍ଞା, ସେ ଯୋଉ କେରଳୀ ପଞ୍ଚକର୍ମୀ ଆୟୁର୍ବେଦିକ ଚିକିତ୍ସା ହେଲା ପରେ ସେଟା ଏକ ବଦଳିକି ଦୁଇ ହେଇଛି। ଟୋକା ଦେଖିଲେ ଦୁଇ ହବ। ଏ ବାପା ଧନୁଆ, ଟିକେ ନାଇଁ, ନାଇଁ, ମଉସା। ଦୁଇ ଆସୁ ଦବ ଖାଇ। ଅପେକ୍ଷା କରିବାର ଆଉ ନାହିଁ ମୋର। ବାଟରେ ଆଉ ଖାଇଦେଇକି ପଳଉଛି, ତମେ ପଛରେ ଆସ। ଆରେ ତମେ ପଛରେ ଆସ, ମୁଁ ଆଗରେ ଯାଉଛି, ବାଟରେ ଖାଇବି। ଆଉ ଏଠି ଅପେକ୍ଷା କରିବାର ନାହିଁ କି ଦୁଇ ଆଉ ଖାଇବାର ନାହିଁ। ଧନେଶ୍ୱର ବାବୁ। ଆସିଲା ଦବ। ଧନୁ ବାବୁ। ହେ ହେ। ଧନେଶ୍ୱର ବାବୁ, ପ୍ଲିଜ ପ୍ଲିଜ। ହଁ। ଆପଣ ରୁହନ୍ତୁ। ହେ ହେ। ଧନ।